ମୁଁ ସ୍ୱାଗତ କରୁଛି ମୋ ସୋନିୱାନ ଚ୍ୟାନେଲ। ଆଜି ମୁଁ ଯାଉଛି ଏକ କ୍ୟାମ୍ପକୁ ଯେଉଁ କ୍ୟାମ୍ପଟି କଲେଜ ତରଫରୁ ପଡୁଛି ଦଶପଲ୍ଲା ରେଡିଓ ସୁରଭି ଷ୍ଟେସନରେ। ସେଇଠି ତ ଆମେ ଗୋଟେ ଦିନ ରହିପାରିବୁନି, ତ ପାଖାପାଖି ଆମେ 3 ଦିନ ରହିକି ଆସିବୁ। ତ ସମସ୍ତେ କହିଛନ୍ତି ତ 3 ଦିନ ରହିବାକୁ, ତ ସାର୍ ବି କହିଛନ୍ତି ସେଠି 3 ଦିନ ରହିବ ଆଣ୍ଡ ପ୍ରୋଗ୍ରାମ ସବୁ ଯାକ ଆଟେଣ୍ଡ କରିବ। ଯୋଉଠି ଆମେ ରହିବୁ 3 ଦିନ, ତ ସେଇଠି ଆମେ କେମିତି 3 ଦିନ ଆଟେଣ୍ଡ କରୁଛୁ ଆଣ୍ଡ କେମିତି ଆମ ଜୀବନଟା ଯାଉଛି ସେଇଠି ଚାଲ ଦେଖିବା। ଇଏ ହଉଛି ଦଶପଲ୍ଲା ରେଡିଓ ସୁରଭି ସେଣ୍ଟର ଫ୍ରଣ୍ଟଟା। ତ ଯେତେବେଳେ ମୁଁ ଭିତରକୁ ଗଲି ଦେଖିଲି ଗୋଟେ ବୁଢାଙ୍କର ଫଟୋ ମାରା ହେଇଥିଲା, ତାପରେ ଜଗନ୍ନାଥ ଗଣେଶଜୀଙ୍କ ଏଠି ମୂର୍ତ୍ତି ଥିଲା। ଆମ ମନରେ ଗୋଟେ ଡାଉଟ୍ ଥିବ କି ଭିତରେ ଗୋଟେ କ୍ୟାମ୍ପଟା କେମିତି ହେଇଥିବ, ମାନେ ତମେ ଶୁଣିଥିବ କି କ୍ୟାମ୍ପ ମାନେ କ୍ୟାମ୍ପ ପରିକା ହେଇଥିବ, କିନ୍ତୁ ଆମେ ଯୋଉଠି ଯାଇଥିଲୁ କ୍ୟାମ୍ପ ସେଇଠି ଏମିତି କିଛି କ୍ୟାମ୍ପ ହେଇନଥିଲା। ତମକୁ ଆଗ ମୁଁ ଟିକେ ଦେଖେଇ ଦଉଛି। ଏଇଠି ତ କ୍ୟାମ୍ପ ଟାଣା ହେଇନଥିଲା, କିନ୍ତୁ ଖାଇବା ଏବଂ ରୋଷେଇ ପାଇଁ ଟେଣ୍ଟ ଟାଣା ହେଇଥିଲା। ତାପରେ ମୁଁ ଚାଲିଗଲି ବ୍ୟାଗ ଥୋଇବା ପାଇଁ, ତ ଏଠି ଦେଖିଲି ବହୁତ ସାରା ଧୂଳି ହେଇଥିବାରୁ ମୁଁ ତାର ପେପର ପକେଇ ଏଠି ବ୍ୟାଗଟା ଥୋଇଦେଲି। ତାପରେ ଏଠୁ ଆମର ସନ୍ଧ୍ୟା ପ୍ରାର୍ଥନା ଷ୍ଟାର୍ଟ ହେବାକୁ ଯାଉଥିଲା, ଏଠି ପିଲାମାନେ ବି କେହି ଆସିନଥିଲେ, ଅଧିକାଂଶ ଲୋକ। ଆମର ପ୍ରୋଗ୍ରାମ ହେବାକୁ ଯାଉଥିଲା, ସେଇ ରୁମରେ ଏତେ ମଶା ଭାଇ କହିବାକୁ ନାରାଜ। ତ ପ୍ରବଳ ମଶା ଥିଲେ, ତ ମୁଁ ଆଗକୁ ମୁଁ ଦେଖେଇ ଦଉଛି, ମାନେ କାନ୍ଥରେ ବହୁତ ସାରା ଥିଲା, କାହିଁକିନା ସେଇ ରୁମଟା ବନ୍ଦ ହେଇକି ଯାଉଥିଲା, କିନ୍ତୁ ତାର ଯୋଉ ବାହାର ପଟ ରୁମଟା ତ ଝରକାଟା ଫାଙ୍କା ଥିଲା ସବୁବେଳେ, ତ ସେଥିପାଇଁ ଇଏ ହଉଛି ସେଇ ଜାଗା ଯୋଉଟାରେ ପ୍ରବଳ ଭାଇ ମଶା ଆସନ୍ତି, ଦେଖିପାରୁଥିବ। ତାପରେ ଆମର ଆରମ୍ଭ ହେବାକୁ ଯାଉଥିଲା ତ ସନ୍ଧ୍ୟା ପ୍ରାର୍ଥନା, କାହିଁକିନା ଆମେ ସବୁ ଯାଇଥିଲୁ ତ 11ଟା 12ଟା ବେଳକୁ, ତ ସେଥିପାଇଁ ଆମକୁ ଖାଇବା ପାଇଁ ପ୍ରଥମେ ଦେଇଥିଲେ ତ 1-2ଟା ବେଳେ। ତାପରେ ଆମେ ରେଷ୍ଟ ମାରିଥିଲୁ, ତ ଆମର ସେଠୁ 6:30 ସେ ଷ୍ଟାର୍ଟ କରୁଥିଲେ, ତ ସନ୍ଧ୍ୟା 6:30 କେମିତି କଣ ଷ୍ଟାର୍ଟ ହଉଛି ଚାଲ ଦେଖନ୍ତୁ। ଗୁରୁଜୀ ଆସିବା ସହ ତାଙ୍କ ସହିତ ପ୍ରତ୍ୟେକ ଲୋକ ପଳେଇ ଆସିଲେ ସେଇ ଜଗନ୍ନାଥ ପୂଜା ପାଠ କରି ଯେତେ ସବୁ ପ୍ରୋଗ୍ରାମ ସବୁ ଯାକ ଷ୍ଟାର୍ଟ କରିବା ପାଇଁ। ଆଉ ଆମର ଗୋଟେ ଓଡିଆ ପରମ୍ପରା ଅଛି, ତ ସବୁ କିଛିଟା ପ୍ରୋଗ୍ରାମ କରିବା ଆଗରୁ ଗୋଟେ ପ୍ରାର୍ଥନା କରାଯାଏ ସନ୍ଧ୍ୟାବେଳେ, ସେ ଯୋଉବେଳେ ଷ୍ଟାର୍ଟ କରାଯାଏ। ତ ଆମର ଏଇଟା ଶେଷ ବି ହେଇଯାଇଥିଲା। ପ୍ରାର୍ଥନା ସରିବା ପରେ ତ ଗୁରୁଜୀ ବହୁତ ସାରା ସ୍ପିଚ ଦେଲେ। ତାପରେ ଏଠୁ ଆମକୁ ଦେଲେ କେତେଟା ଫାଇଲ, ଯୋଉ ଫାଇଲରେ ଥିଲା ଖାତା ପେନ୍ ହେଲା, ସେଇ ଫାଇଲ ଯୋଉ ଫାଇଲ ଅଛି ଖାତା ପେନ୍, ତ ଆମେ ଏଠୁ ଖାତାଟା କାଢି ଦେଇଥିଲୁ କିଛିଟା କୋଶ୍ଚିନ୍ ଲେଖିବା ପାଇଁ ପଞ୍ଚମହାତର। ତ ମୁଁ ଆଉ ମୋ ସାଙ୍ଗମାନେ କାଢିଥିଲୁ, ତାପରେ ଏଠୁ ଆମେ ଲେଖି ଦେଇଥିଲୁ ଏବଂ ଏଇଟା ହଉଛି ପଞ୍ଚମହାତର କୋଶ୍ଚିନ୍ ଆନ୍ସର ଏଠି ଅଛି। ତାପରେ ଆମ ବିଷୟରେ ଏଠୁ ଇଣ୍ଟ୍ରୋଡକ୍ସନ ଦଉଥିଲୁ, କିନ୍ତୁ ମୁଁ ତ ବହୁତ ଭୟ ହେଇଯାଇଥିଲି, କାହିଁକିନା ମୁଁ କେବେ ହେଲେ ଇଣ୍ଟ୍ରୋଡକ୍ସନ ଦଉନଥିଲି ସମସ୍ତଙ୍କ ଆଗରେ। ଆମେ ତ ସ୍ପିଚ ଦେଲା ପରେ ସବୁ ପ୍ରୋଗ୍ରାମ ଶେଷ ହେବାକୁ ଆସିଥିଲା, କିନ୍ତୁ ସବୁ ଭିଡିଓ ତ ମୁଁ କରିପାରିନି। କିନ୍ତୁ ଯେତେବେଳେ ଆମେ ଶୋଉଥିଲୁ, ତ ଆମର କିଛି ଏମିତି ଶୋଇବାର ଅବସ୍ଥା ଥିଲା। ସେଦିନ ରାତିରେ ତ ଆମେ ପାଖାପାଖି ତ ଆରାମସେ ସମସ୍ତେ ଶୋଇଥିଲୁ, ତ ମଶା ତ କିନ୍ତୁ ବହୁତ ଥିଲେ। ତ ସେଇଦିନ ରାତିରେ ତ ତାଙ୍କର କେତେଟା ପିଅନ ଆସିଲେ, ତ ଆମକୁ ସେଇ ରୁମରେ ମଶା ଧୂପ ଲଗେଇଦେଲେ ଆଣ୍ଡ ଗୁଡ ନାଇଟର ଗୋଟେ ତେଲ ଲଗେଇଦେଲେ, ଯାହାଫଳରେ କି ଏଠି କୌଣସି ମଶା ରହିଲେନି ଆଣ୍ଡ ରାତିରେ ବି ଆମେ ଆରାମ ଶୋଇଲୁ, ଗୋଟେ ବି ହେଲେ ମଶା ସେଇଠି ଚୋବେଇ ନାହାନ୍ତି। ତ ଡେ 1ରେ ଆମକୁ କିଛି ଦେଇନଥିଲେ, ବାସ୍ ଦେଇଥିଲେ ଗୋଟେ ଫାଇଲରେ ଥିଲା ଖାତା ପେନ୍। ତାପରେ ଆମକୁ ଦେଇଥିଲେ 5ଟା କୋଶ୍ଚିନ୍ ଏବଂ ନେକ୍ସଟ ଡେ ସେକେଣ୍ଡ ପାଇଁ କହିଥିଲେ ତମେ 6:30 ଆସିକି ସମସ୍ତେ ରେଡି ହେଇଯାଇଥିବ ଆଣ୍ଡ ଉଠିକି ଥିବ, କାହିଁକିନା ସେ ଡେ ସେକେଣ୍ଡରେ 6:30 ସବୁ ଯାକ ଆରମ୍ଭ ହେବାକୁ ଯାଉଥିଲା। ଆମେ ସେଠୁ ଡେ ସେକେଣ୍ଡ 6:30 ସମସ୍ତେ ଉଠି ରେଡି ହେଇଥିଲେ ଏବଂ ମୁଁ ଆଉ ମୋ ସାଙ୍ଗ ସହିତ ମ୍ୟାଟଟା ଯାକ ତଳେ ପକେଇଥିଲୁ, ଚେୟାର ଫେୟାର ସବୁ ଯେତେ ଥିଲା ସବୁ ସାଇଡ କରିକି। ତାପରେ ଏପଟେ ଏଠୁ ଆମେରିକାନ କଣ ଗୋଟେ ଦେଖୁଥିଲେ, ମତେ ଲାଗୁଛି ଜନ୍ଦା ଦେଖୁଥିଲେ ଆଣ୍ଡ ସୁଧି ଭାଇ କହୁଥିଲେ ସେଇଟା ସର୍ଚ୍ଚ କରି ଗୁଗଲରେ କଣ ଆସୁଛି। ତାପରେ ଏପଟେ ଆମର ଗୁରୁ ପଳେଇଥିଲେ, ତ ଗୁରୁ ଯାକ ପଳେଇଥିଲେ, ଆମେ ବସି ସମସ୍ତେ ଥିଲୁ ପୂଜା ପାଠ କରିବା ପାଇଁ। ତାପରେ ଆସିଲେ ତୁଳସୀ ସମସ୍ତଙ୍କ ଭାଗବତ ଗୀତାର ବହି ଗୋଟେ ଦେଲେ, ତ ସେଇ ବହିର ନାଁ ହଉଛି ଆଶ୍ରମ ଦୈନିକ ପ୍ରାର୍ଥନା ବହି। କହିଦେଲା ପରେ ଏବେ ପୂଜା ପ୍ରାର୍ଥନା ଆରମ୍ଭ ହେଇଯାଇଥିଲା ଏବଂ ପ୍ରାର୍ଥନା କରିବାକୁ ବାକି ଥିଲା। ଆମେରିକାନ ପ୍ରାର୍ଥନା କଲା ଆସିକି, ତାର ମୋର ଗୋଟେ ଏଠି ଟୁଇଷ୍ଟ ଆସିଛି। ସମସ୍ତେ ପ୍ରାର୍ଥନା କଲା ଆସିକି ଆମେ 2ଟା ସାଙ୍ଗ କଣ କରୁଥିଲୁ ନା ଭିଡିଓ କରୁଥିଲୁ। ତ ମୁଁ ଗୋଟେ ହାତରେ ଭିଡିଓ କରୁଥିଲି, ଆଉ ଗୋଟେ ହାତରେ ମନ୍ତ୍ର ପଢୁଥିଲି, ଆଉ ସେ ବି ସେମିତି କରୁଥିଲା, ମାନେ ଗୋଟେ ହାତ ଟେକି ଧରିଥିଲା ଆଉ ଗୋଟେ ହାତରେ ମନ୍ତ୍ର ପଢୁଥିଲା। ମୁଁ ବି ସେଇଆ କରୁଥିଲି। ଆମେ 2 ଜଣ ହିଁ ଏକମାତ୍ର ଭିଡିଓ କରୁଥିଲୁ, ତ ସାର୍ ଆମକୁ ବହୁତ ପଛରେ ରାଗିଛନ୍ତି। ତାପରେ ଆମର ଆରମ୍ଭ ହେଇଥିଲା ସ୍ପିଚ ଦେବାକୁ, କିନ୍ତୁ ଏଠି ଆମେରିକା ମାନେ ଆମକୁ ଟିଚିଂ କରୁଥିଲେ। ତ ସତ୍ୟଚିନ୍ତା ବିଷୟରେ ଟିକେ ଶୁଣନ୍ତୁ ଆଗ। Satya Chetana movement, we are calling this your experience. ତ ଗୋଟେ ଟୁଇଷ୍ଟ ଆସିଛି, ତମେ ତ ଆମେରିକା ମ୍ୟାମ ଟିଚିଂ କଥା ଶୁଣିଦେଲ, କିନ୍ତୁ ଏବେ ତାଙ୍କ ହଜବେଣ୍ଡ ଟିଚିଂ କଥା ଟିକେ ଶୁଣନ୍ତୁ। ତାଙ୍କ ହଜବେଣ୍ଡ ତ କିଛି ଟିଚିଂ ଦେଇନାହାନ୍ତି, କିନ୍ତୁ ଏତିକି କହିଛନ୍ତି ତମକୁ ଏତିକି ଶୁଣିକି ବହୁତ ଖୁସି ଲାଗିଥିବ କି ତାଙ୍କେ କହୁଛନ୍ତି ମୁଁ ଓଡ଼ିଆ ଶିଖିବାକୁ ଧୀରେ ଧୀରେ ଚେଷ୍ଟା କରୁଛି। ତ ତାଙ୍କର ସ୍ପିଚ ସରି ସାରିଲା ପରେ ତାପରେ ସେଠୁ ଆମର ଷ୍ଟାର୍ଟ ହୋଇଯାଇଥିଲା ସନ୍ଧ୍ୟା ପ୍ରୋଗ୍ରାମ। ଭାଇ ଆମର ଏଇ ସନ୍ଧ୍ୟା ଭଜନଟା କେମିତି ଲାଗିଲା କୁହ ତମକୁ? ଆଉ ଯଦି ଭଲ ଲାଗିଥିବ ହେଲେ ଲାଇକ୍ କମେଣ୍ଟ ସେୟାର କରିବ, ଗୋଟେ ସବସ୍କ୍ରାଇବ କରିବ। ଆଉ ଶୁଣିବା ପାଇଁ ବହୁତ ବି ମତେ ଭଲ ଲାଗିଲା। ଡେ 3ରେ ବି ଆମେ ଟିକେ ଆଗୁଆ ଉଠି ପଡ଼ିଥିଲୁ। ତାପରେ ଏଠୁ ମୁଁ ବୁଲିବାକୁ ପଡ଼ିଥିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ରେଲୱେ ବ୍ରିଜ ଉପରକୁ। ତ ଏଇ ବ୍ରିଜ ତ ଥିଲା ମତେ ବହୁତ ଭଲ ଲାଗିଲା, କାହିଁକିନା ସେଇ ଜାଗା ପାଖରେ ଥିଲା ଏବଂ କେତେଟା ଫଟୋ ବି ଉଠେଇଦେଲି ମୁଁ।
ये थिला ग्रेटर फंड गेट ता साइड रे मारा हैथिला गोटे पोस्टर देखाइथिला स्पिरिचुअल एजुकेशन एंड सोशल लीडरशिप आ ता साइड रे थिला जो को सेंटर आईआईसी तो रेडियो सुरभि सेंटर दसपला 90.4 एफएम देखाइथिला गोटे बोर्ड रे तुम देखिथियो आमे जो पटे रहथले ये होछ तार गेटटा तो गेट रो याडू आसले टी माटी रोड तो अछि तापर एबे मु देखि दो ट्रेन को दे जाउछ एंड तार व्यूटा भी केन देखा ट्रेन रोड हला एपटे राइट साइड रहछ तो एबे ट्रेन जिबा समयटा टे देखिदन तार टे व्यू तुम जो देखले एबे ट्रेन रे व्यूटा तुमको केंदी लागला को तो आमे जो जगह रे रहथलु ता जगह रो टिके पाखरे तो ट्रेन लाइन जाय छी टिके माटी फाटी पके ऊपर को तो ट्रेन लाइन रो व्यूटा बढ़िया आसुसी किंतु सूर्य किरण बाजले आउटे भलो आसुसी कहउची से समय कि कहउची फोटो उठाउ चाहंतो डे 3 तो मु कहि दोची तो जेमति डे 1 रे करथले सेमति डे 2 रे जेमति करथले सकाळ पातना सेमति डे 3 रे भी करा गला तो डे 3 रे कले तो अमेरिकन मैम तो से भी जहा पढुथले उड़िया रे मंत्र लेखाइतला कि संस्कृत तला आमे भी सया भी पाड़ी धरथलो देखि दियंतु हम कहउछन अमेरिका मैन चाहे जहा पढुछन संस्कृत राम से सुने कि आमे ताहा प्रार्थना करूछु तो जहा लेखाइ जे ताहा भी उड़िया रे भी लेखाइ छी तापर एटा हमर आरंभ होइतला स्पीच रे दोथले तो सारे हम खाली सुनिया पे खाली बसि जाइतलो चेयर फेयर पकई कि तो एटा हम समस्त एटा सुनथलो तो एटा गुरुदेव स्पीच देले डे 3 तो हम बहुत बिजड़ लाइथिला काहिना बेसी किछ प्रोग्राम नथिला तो सेदिन लास्ट जेहेतु तो प्रत्येक लोक आसितले गुरुजी को देखा करिया पई तो बहुत पुराना पुराना लोक तो से माने को ना भी देखि रखाइतला जे तो स्पीच थिला ताकर छाडी दियाइतला सेदिन मात्र 10 रु अधिक जन स्पीच देइछथि माने अधिकांश तो वयस्क लोक आसितले तो वयस्क लोक तो कम कहिबेनी जहा भी ताके जान जाने शिखिचंती तो से माने 10 मिनिट रु अधिक कहतला के कहतले 10 मिनिट के कहतला 20 मिनिट के कहतला 30 मिनिट रु अधिक भाई मो तो भाई मुंडो खराब हो जाइतला भाई सुनिया पे भलो लागनतला तो तापर एटू सुनिया पे गोटे अंकल ले तापर किछटा गप कहि की तो टिके माइंड टे फ्री कर तथापि मते बहुत बोर लागतला भाई हेदिन बा मुंडो खराब होइतला बहुत किछ तो प्रोग्राम नथिला हेले कोन करू जेहेतु सेठी बसि तो शुणिया पे तो बाध्य ना प्रत्येक स्पीच अब मते भी बहुत भल लागला तो जते भल लागुला मते सेठी सेते मते बहुत बिजड़ लागुला से समय हम समस्त मिसिक एक ग्रुप फोटो उठल जे कि समस्त थिले एठी तुमको तो ए वीडियो भल लागथले लाइक एंड शेयर करो भाई ना तो एटे सब्सक्राइब करो मु तो जानि छी तुमको ए वीडियो भल लागन था काहे ना मो स्क्रिप्ट कहउतले आउ निज वीडियो भी देखौतली एवं सेठी वॉइस डबल करते तो सेति भल लागन तो जा भी हो किंतु मो मिशन टा कंप्लीट हो जाय तो भाई प्लीज गोटे सब्सक्राइब कर दो भल न लागथले भी तो लाइक गुटे कर दो।